नमस्कार आफ्टरनून खबर को स्वागत करुछी मुलिकी नजर पकाइबा आज किछि प्रमुख खबर उपरे सीमारे उड़ीला सबुठू उच्च त्रिरंगा भारत पाकिस्तान अटारी सीमारे 360 फुट उच्चर त्रिरंगा उड़ीला एहाको देशर सबुठू उच्च त्रिरंगा बोली कुहा जाउछि। सीमारे उड़ीला सबुठू उच्च त्रिरंगा भारत पाकिस्तान अटारी सीमारे 360 फुट उच्चर त्रिरंगा उड़ीला एहाको देशर सबुठू उच्च त्रिरंगा बोली कुहा जाउछि। एपरिकी एही पताका पाकिस्तान रो लाहौर रु मध्ये देखाजिवो। एही 120 फुट उच्च 80 फुट चौड़ा पताका को निर्माण करिबारे पंजाब सरकार 3,50,00,000 टंका खर्च होईछि। पंजाब सरकार को मंत्री अनिल जोशी एहा को उद्घाटन करिछंती। भारत पाक सीमारे ही उच्च त्रिरंगा स्थापन को विरोध करिछि पाकिस्तान। मिलिथिबा सूचना अनुसार सीमारो एही त्रिरंगा को हटाइबा पई बीएसएफ को कहिछि पाकिस्तान। एपरिक भारत अंतरराष्ट्रीय चुक्तिर उल्लंघन करिछि बोली पाकिस्तान अभियोग करिछि। तेबे कौनसी अंतरराष्ट्रीय चुक्तिर उल्लंघन होइनि बोली भारत कहिछि। सीमार 200 मीटर पूर्वरु त्रिरंगा स्थापन करा जैतिबा जोगु कौनसी चुक्तिर उल्लंघन होइनि बोली कुहा जाइछि। ब्युरो रिपोर्ट मेट्रो टीवी। रेभेन्सा विश्वविद्यालय कुलपति प्रकाश षडंगी आज तांको पदरु इस्तफा देइछंती। से तांको इस्तफा पत्र राज्यपालंक निकट को पठाई देइछंती। छात्र अशांति नै से निज पदरु इस्तफा देइथिबा कहिछंती। रेभेन्सा विश्वविद्यालय कुलपति प्रकाश षडंगी आज तांको पदरु इस्तफा देइछंती। से तांको इस्तफा पत्र राज्यपालंक निकट को पठाई देइछंती। छात्र अशांति नै से निज पदरु इस्तफा देइथिबा कहिछंती। से ही पदर 2 वर्ष 3 मास काम करिछंती। तांकर आउ 10 मास कार्यकाल बाकी थिला। 6 जन छात्र को निलंबन करिबा प्रतिबादरे आज किछि छात्र कुलपति का ऑफिस सम्मुखरे धारणा रे बसिथिले। एही निलंबन रो यथार्थता नाही। जथा शीघ्र निलंबन आदेश प्रत्याहार करिबा पई सेमाने दाबी करथिले। एहा परे कुलपति आंदोलनकारी छात्र को सह आलोचना करथिले। आलोचना चलिथिबा बेले निलंबित छात्र माने कुलपति को ऑफिस मध्यम को धसेई पसिथिले। एहा परे से तांको पदरु इस्तफा देथिले। ब्युरो रिपोर्ट मेट्रो टीवी। आजिठारु युक्त 2 परीक्षा आरंभ होईछि। राज्यर 1106 केन्द्र रे 380707 जन छात्र छात्री चलित वर्ष युक्त 2 परीक्षा देउछंती। कलारे सर्वाधिक 243106 जन, विज्ञान रे 90990 एवं वाणिज्य रे 28481 जन परीक्षार्थी अछंती। आजिठारु युक्त 2 परीक्षा आरंभ होईछि। मिलिथिबा सूचना अनुसार राज्यर 1106 केन्द्र रे 380707 जन छात्र छात्री चलित वर्ष युक्त 2 परीक्षा देउछंती। कलारे सर्वाधिक 243106 जन, विज्ञान रे 90990 जन एवं वाणिज्य रे 28481 जन परीक्षार्थी अछंती। सकाळ 10:00 अपराह्न गोटाए पर्यंत परीक्षा चलिथिला। 9:30 छात्र छात्री परीक्षा हॉल भीतर को प्रवेश करथिले। स्वच्छ और व्यवस्थित भावे परीक्षा परिचालना और प्रश्नपत्र सुरक्षा कॉपी रोकिबा उपरे गुरुत्व देछि उच्च माध्यमिक शिक्षा परिषद। प्रश्नपत्र रखिबा लागि 202 एग्जामिनेशन मैनेजमेंट हब प्रतिष्ठा करा जाइछि। 2 घंटिया सुरक्षा व्यवस्था सांगो को सीसीटीवी कैमरा लगा जाइछि। दिन सकाळ 7:00 to 9:00 मध्ये प्रश्नपत्र केन्द्र को पठा जाइथिला। परीक्षा आरंभरु शेष पर्यंत केन्द्ररे ऑब्जर्वर उपस्थित थिले। जिला प्रशासन द्वारा नियुक्त ऑब्जर्वर सरप्राइज विजिट करथिले। प्रथम थर पई उच्च शिक्षा बदलरे स्कूल और गणशिक्षा विभाग परीक्षा परिचालना करछंती। ब्युरो रिपोर्ट मेट्रो टीवी। कौनसी प्रकार विशृंखलार संभावना ना। आमर उभय बीजेपी ऑटोनॉमस कॉलेज एवं बीजेपी जूनियर कॉलेजर समस्त स्टाफ एवं प्रिंसिपाल मानकर सब आंतरिक सहानुभूति सहयोग में परीक्षा सुरक्षित चलता। 7 कॉलेज रु बर्तन पिला आसी जति परीक्षा दबो आगुरु कृपया दउ छ एठु टैक्स सेंटर एवं एठु अलगा कॉलेज को क्वेश्चन जाउ छ सकल 3टा गाड़ी रे तीनटा गाड़ी रे 6टा सेंटर 6टा सेंटर को रीतिमत गाड़ी रे क्वेश्चन गला एवं से माने सिटी रहिबे सिटी रहि के परीक्षा कंडक्ट करिवे कंडक्ट करके आंसर स्क्रिप्ट धरि के ठीक आसी एवं टाइम टू टाइम गवर्नमेंट को बोली भी सेटा रिपोर्ट भी जाऊ डीएलसी माध्यम रे
ରିପୋର୍ଟ ବି ଯାଉଛି ଯେ ଏଭ୍ରିଥିଙ୍ଗ ଇଜ୍ ରନିଙ୍ଗ ସ୍ମୁଥ୍। 1036 ପିଲା ଏଠି ଆପିୟର୍ କରୁଛନ୍ତି ମହର୍ଷି କଲେଜରେ, ଏବଂ 7 କଲେଜ ଏହା ସାଙ୍ଗେ ଟ୍ୟାଗ୍ ହେଇଛି, ଏବଂ ଆଉ ଅକ୍ଜୁଲାରୀ ଅନ୍ୟ କଲେଜ ବି ଅଛି। ତେଣୁ ସେମାନଙ୍କୁ କ୍ୱେଶ୍ଚିନ୍ ପେପର୍ ଆଉ ଅନ୍ୟ ଇଏ ହବ୍ରୁ ମୁଭମେଣ୍ଟ ହେଉଛି, ଏବଂ ଏଠି ଆମର କମର୍ସ ଆଉ ସାଇନ୍ସ ଷ୍ଟ୍ରିମ୍ରେ 1036 ପିଲା ପରୀକ୍ଷା କରିଛନ୍ତି, ଏବଂ ପରୀକ୍ଷା ପରିଚାଳନା କେତେ ଇନଭିଜିଲେଟର୍ କ'ଣ ଲାଗିଛନ୍ତି ସୁପ୍ରିଣ୍ଟେଣ୍ଡେଣ୍ଟ କହିବେ ପ୍ରିନ୍ସିପାଲ। ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗୀକରଣ କରୁଥିବା ମନ୍ଥେଇ ନଦୀରେ ମାଟିଆ ସାହିଠାରେ ନିର୍ମାଣାଧୀନ ସେତୁର କାମ ବନ୍ଦ କଲେ ଜମି ମାଲିକ। ଚଳିତ ମାସ 4 ପୂର୍ବାହ୍ନରେ ଉକ୍ତ ସେତୁ ଓ ଆପ୍ରୋଚ୍ ରୋଡ଼ରେ ଯାଉଥିବା ଘରୋଇ ଜମି ମାଲିକମାନେ ନିର୍ମାଣ କାମ ବନ୍ଦ କରିବା ସହିତ ସ୍ଥାନୀୟ ତହସିଲଦାର, ଥାନାଧିକାରୀ, ଜିଲ୍ଲାପାଳ ଓ ଗ୍ରାମ ଉନ୍ନୟନ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବଗତି ନିମନ୍ତେ ଲିଖିତ ଦାବି ପ୍ରଦାନ କରିଛନ୍ତି। ବିଗତ 4 ଧରି ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗୀକରଣ କରୁଥିବା ମନ୍ତେଇ ନଦୀରେ ମାଟିଆ ସାହିଠାରେ ନିର୍ମାଣାଧୀନ ସେତୁର କାମ ପୂର୍ବତନ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଚଞ୍ଚକତା କରିଚାଲିଛନ୍ତି। ବଦଳ ପ୍ରକ୍ରିୟାରେ ସେମାନଙ୍କର ଘରବାରୀ ଜମିକୁ ସରକାର ଗ୍ରହଣ କରି ନାଳ ଓ ଗୋଦଣ୍ଡ ଜମି ପ୍ରଦାନ କରିଛନ୍ତି। ବୀରବରପୁର ମୌଜାର ସେମାନଙ୍କର ସତ୍ତ୍ୱ ଘରବାରୀ କିସମ ଜମି 48 36 ଓ ଅନ୍ୟ ଏକ ପ୍ଲଟ 29 ମୋଟ 65 ଜମିକୁ ସରକାର ଗ୍ରହଣ କରି ସମପରିମାଣର ସରକାରୀ ଜମି ସେମାନଙ୍କୁ ହସ୍ତାନ୍ତର କରିବାକୁ ନିଆଯାଇଥିବା ନିଷ୍ପତ୍ତି ବିବାଦ ମଧ୍ୟକୁ ଠେଲି ନେଇଛି। କେବଳ ସେତିକି ନୁହେଁ, ବଦଳ ପ୍ରକ୍ରିୟାରେ ପୂର୍ବତନ ତହସିଲ ପ୍ରଶାସନ ଉକ୍ତ ମୌଜାର ସରକାରୀ ଖାତା ମଧ୍ୟରୁ ମାତ୍ର 58 ସେମାନଙ୍କୁ ପ୍ରଦାନ କରାଯାଇଛି। ସରକାରଙ୍କ ପକ୍ଷରୁ ମିଳିଥିବା ପ୍ଲଟ ଗୁଡ଼ିକ ନାଳ ଓ ଗୋଦଣ୍ଡ କିସମ ଥିବାବେଳେ ଏକ ପ୍ଲଟ ଜମିକୁ ଯିବାକୁ ସରକାରୀ ରାସ୍ତା ନାହିଁ। ପୁରା 5 ଖାଲ ସାର, ଆମେ ଯାଇ ପ୍ରଶାସନକୁ ପଚାରିଲା ପରେ କାହିଁ ଜାଗା ଟାଇପ୍ ହେଲା, କାହିଁକି ଆମ ଜାଗା ତ 600-611 ଦେଇଥିଲୁ ଉପଚାଳ, କାହିଁକି ସେଟା ନ ଦିଆ ହେଇକି ଆମକୁ ନାଳ ଦିଆହେଲା, କହିଲେ ସେ ତ ଯାହା ହେଇଛି ଭୁଲ ହେଇଛି ତାଙ୍କୁ ଶୋଷଣ କରି ଦିଆଯିବ, ସେଟା ଇନକ୍ୱାରୀ କଲେ ଜଣାପଡ଼ିବ। ତେଣୁ ମୁଁ ଏବେ ଦେଖିଲି ସେ ଯେଉଁ ଏନକ୍ରୁଚମେଣ୍ଟରେ ମନି ରିସିପ୍ଟ ଗୁଡ଼ାକ ସେ ଯେଉଁ ଦେଲେ ପଡ଼ିଲା ଆଉ ମୋତେ ଦେଇଥିଲେ, ତେଣୁ ମୁଁ ସେଟା କେଉଁ ପରିସ୍ଥିତିରେ ସେମାନେ ଏନକ୍ରୁଚମେଣ୍ଟ କରିଛନ୍ତି ଏବଂ ସେମାନେ ଆକ୍ଚୁଆଲି ଏନକ୍ରୁଚମେଣ୍ଟରେ ଥିଲେ କି ନାହିଁ ସେଟାକୁ ଇନକ୍ୱାରୀ କଲେ ଜଣାପଡ଼ିବ। ପ୍ରଶାସନକୁ ଜମି ହସ୍ତାନ୍ତର କରିଥିଲେ ମଧ୍ୟ ଅସନ୍ତୋଷ ସେମାନଙ୍କ ମଧ୍ୟରେ ପ୍ରକାଶ ପାଇବା ସହ ଶେଷରେ ନିରୁପାୟ ହୋଇ ସେତୁ ନିର୍ମାଣ କାମ ବନ୍ଦ କରିଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଥିବା ତହସିଲଦାର ଅଜିତ କୁମାର ପ୍ରଧାନଙ୍କୁ ଭେଟି ଜଣାଇଛନ୍ତି। ସମୁଦାୟ କାଗଜପତ୍ର ପ୍ରସ୍ତୁତିରେ ଜାଲିଆତି କରି ଦଳିତ ପରିବାରଙ୍କୁ ହନ୍ତସନ୍ତ କରିଥିବା ତହସିଲ କର୍ମଚାରୀଙ୍କ ବିରୋଧରେ ତୁରନ୍ତ ବିହିତ ପଦକ୍ଷେପ ନେବା ସହ ଜମି ବଦଳ ପ୍ରକ୍ରିୟାର ସ୍ଥାୟୀ ସମାଧାନ କରିବା ପର୍ଯ୍ୟନ୍ତ ସେତୁ ନିର୍ମାଣ କାମ ବନ୍ଦ ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଏହି କାର୍ଯ୍ୟାଳୟରେ ଗାଏବ ହୋଇଥିବା ଫାଇଲ ସମ୍ପର୍କରେ ଶ୍ରୀ ପ୍ରଧାନ ଅବଗତ ହୋଇଛନ୍ତି। ଏତଦ୍ବ୍ୟତୀତ ସରକାରୀ ଖାତା ଗୋଟିଏ ପ୍ରକାରରେ ଥିବାବେଳେ RI କାଗଜପତ୍ରରେ ଭିନ୍ନ ଦର୍ଶାଇଥିବା ତଥା 2012 ବଦଳ ପ୍ରକ୍ରିୟା ଚାଲୁ ରହିଥିବା ବେଳେ 2014 କେତେକ ବ୍ୟକ୍ତିଙ୍କ ନାମରେ ଉକ୍ତ ସରକାରୀ ପ୍ଲଟରେ ଜବରଦଖଲ କରାଯାଇଥିବା ଦର୍ଶାଇବା ଓ ସର୍ବୋପରି ସରକାରୀ ଜମା 70 ମଧ୍ୟରୁ ଅନ୍ୟ 3 ବ୍ୟକ୍ତିଙ୍କ ନାମ ସାନି ଯୋଡ଼ାଯାଇଥିବା ଆଦି ଜାଣିବାକୁ ପାଇଛନ୍ତି। ଏହି ଘଟଣାରେ ଜାଲିଆତି କରିଥିବା ତିହିଡ଼ି ତହସିଲର ଜଣେ କର୍ମଚାରୀ ଓ କୋହ୍ଲ RI କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାର୍ଯ୍ୟରତ ତହସିଲଦାର ସୂଚନା ଦେଇଛନ୍ତି। ତିହିଡ଼ି ଓ ବାସୁଦେବପୁର ନିର୍ବାଚନ ମଣ୍ଡଳକୁ ସଂଯୋଗ କରୁଥିବା ମନ୍ତେଇ ନଦୀ ଓ ମାଟିଆ ସେହି ସେତୁ 2013 ଏହି ପୋଲର ଶିଳାନ୍ୟାସ କରିଥିଲେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆପ୍ରୋଚ୍ ରୋଡ଼ରେ ଘରୋଇ ଜମି ବିବାଦକୁ ନେଇ ଟେଣ୍ଡର ବାତିଲ ହୋଇଥିଲା ଏବଂ ଏଥିନେଇ ମନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମୁଣ୍ଡବଥାର କାରଣ ସାଜିଥିଲା। ତେବେ ଉକ୍ତ ଜାଗାକୁ ବଦଳ କରି ସରକାର ସମ୍ପୃକ୍ତ ପ୍ରଜାକୁ ଅନ୍ୟତ୍ର ଜାଗା ଦେବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଆଜିଠାରୁ ଏହି ପୋଲ ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ତାଙ୍କର ଦାବି ହେଉଛି ଯେପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ନିଆ ନଯାଇଛି ସେ ପର୍ଯ୍ୟନ୍ତ ଏହି ପୋଲ ନିର୍ମାଣ କାମ ବନ୍ଦ ରହିବ। ତେବେ ଏହି ପୋଲ ନିର୍ମାଣ ସମ୍ପତ୍ତି ଦ୍ରୁତଗତିରେ ଚାଲିଥିଲା ବେଳେ ଏହି ପ୍ରଜାଙ୍କର ରୋକାବଟ ଏ ସାଧାରଣ ଜନତାଙ୍କୁ ନିଶ୍ଚିତ ରୂପେ ଅସୁବିଧାରେ ପକାଇବ। ଜିଲ୍ଲା ପ୍ରଶାସନ ଏଥିନେଇ ତତ୍ପରତା ପ୍ରକାଶ କରିବା ସହ ତୁରନ୍ତ ସମାଧାନ କରିବାକୁ ଦାବି ହେଉଛି। ଆଫ୍ଟରନୁନ୍ ସମୟ ହୋଇଯାଏ ଏକ ଛୋଟ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ସ୍ୱାଗତ। 2017 ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 3 ଜଣ ଯୁବତୀ ମନୋନୀତ ହୋଇଛନ୍ତି। ସେମାନେ ହେଲେ ମନପ୍ରୀତ କୌର, ସୋନିକା ରୟ ଓ କ୍ରିଷ୍ଟିନା ବିଜୁ। ଏହି ପ୍ରତିଯୋଗିତାରେ ମିସ୍ ଇଣ୍ଡିଆ କ୍ରାଉନ୍ ପାଇଁ ଆଶା ରଖିଛନ୍ତି ସମସ୍ତ ପ୍ରତିଯୋଗୀ। 2017 ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 3 ଜଣ ଯୁବତୀ ମନୋନୀତ ହୋଇଛନ୍ତି। ସେମାନେ ହେଲେ ମନପ୍ରୀତ କୌର, ସୋନିକା ରୟ ଓ କ୍ରିଷ୍ଟିନା ବିଜୁ। ଏହି 3 ଜଣଙ୍କୁ କୋଲକାତାରେ ହେବାକୁ ଥିବା ଇଷ୍ଟ ଜୋନ୍ ପ୍ରତିଯୋଗିତା ପାଇଁ ଗୋଲ୍ଡେନ୍ ଟିକେଟ୍ ମିଳିଛି। ଏଥିପାଇଁ ରବିବାର ଭୁବନେଶ୍ୱର ବିଗ୍ ବଜାର ପରିସରରେ ଅନୁଷ୍ଠିତ ହୋଇଥିବା ଅଡିସନ୍, ଆସନ୍ତା 28 ତାରିଖରେ କୋଲକାତାରେ ହେବାକୁ ଥିବା ଇଷ୍ଟ ଜୋନ୍ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ଏହି ପ୍ରତିଯୋଗିତାରେ ପୂର୍ବାଞ୍ଚଳ ରାଜ୍ୟର ଶ୍ରେଷ୍ଠ ପ୍ରତିଯୋଗୀମାନେ ମୁମ୍ବାଇରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲରେ ଭାଗ ନେବେ। ଏହି ପ୍ରତିଯୋଗିତାରେ ମିସ୍ ଇଣ୍ଡିଆ କ୍ରାଉନ୍ ପାଇଁ ଆଶା ରଖିଛନ୍ତି ସମସ୍ତ ପ୍ରତିଯୋଗୀ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ଦଳ ପ୍ରାର୍ଥୀଙ୍କ ବିପୁଳ ବିଜୟକୁ ନେଇ ଦିଲ୍ଲୀରେ ବିଜୟ ଉତ୍ସବ। ଉତ୍ସବରେ ବିଜେପିର ସମସ୍ତ ବିଜୟ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହ ଭୋଟରମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ନିକଟରେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ବିପୁଳ ସଂଖ୍ୟାରେ ବିଜୟକୁ ନେଇ ଦିଲ୍ଲୀ ବିଜେପି ପ୍ରଦେଶ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ନିକଟରେ ନୂଆଦିଲ୍ଲୀରେ ଗଠନ ହେବାକୁ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଆ ପ୍ରକୋଷ୍ଠର କର୍ମକର୍ତ୍ତାମାନଙ୍କ ପକ୍ଷରୁ ରବିବାର ପୂର୍ବାହ୍ନରେ ଏହି ବିଜୟ ଉତ୍ସବ ପାଳନ କରାଯାଇଥିଲା। ରାଜ୍ୟ ବିଜେପିର ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହ ଏଥିନେଇ ରାଜ୍ୟରେ ଭୋଟରମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ବିଜୟ ଉତ୍ସବରେ ବିଜେପି ଦିଲ୍ଲୀ ପ୍ରଦେଶର ସାଧାରଣ ସଚିବ କୁଲଜିତ ଚେହଲ, ବିଜେପି ଦିଲ୍ଲୀ ପ୍ରଦେଶର ଉପାଧ୍ୟକ୍ଷ ଜୟପ୍ରକାଶ, ବିଜେପି ଦିଲ୍ଲୀ ପ୍ରଦେଶ ସଚିବ ସତେନ୍ଦ୍ର ସିଂ, ରାଷ୍ଟ୍ରୀୟ ଆଧୁନିକ କଳା ପ୍ରକୋଷ୍ଠର ମହାନିର୍ଦ୍ଦେଶକ ଅଦିତ ଗଡ଼ନାୟକ ଏବଂ ଉଦୟ ଇଣ୍ଡିଆ ଇଂରାଜୀ ଏବଂ ହିନ୍ଦୀ ସାପ୍ତାହିକ ପତ୍ରିକାର ମୁଖ୍ୟ ସମ୍ପାଦକ ଦୀପକ ରଥ ପ୍ରମୁଖ ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଗତିକୁ ଆଗକୁ ନେବା ପାଇଁ ଉଦ୍ୟମ ଚଳାଇଥିବା କହିଥିଲେ। ଏହାସହ ଗୋଟିଏ ପରେ ଗୋଟିଏ ଜନହିତକର ଯୋଜନା କାର୍ଯ୍ୟକାରୀ କରି ଆଜି ଦେଶର ଜନସାଧାରଣଙ୍କ ନିକଟରେ ଆସ୍ଥାଭାଜନ ହୋଇପାରିଥିବା ସହ ଓଡ଼ିଶାର ଗାଁ ଗହଳିର ଜନସାଧାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ଦେଇ ଯେଉଁଭଳି ସମର୍ଥନ ଦେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ସଂଗଠନ ମଜବୁତ ହେବା ସହ ସାଧାରଣ ନିର୍ବାଚନରେ ଦଳ ନିଶ୍ଚିତ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଉତ୍ସବକୁ ପରିଚାଳନା ଓ ସଫଳତା କରିବା ଦିଗରେ ବାୟୁଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ଡକ୍ଟର ପ୍ରକାଶ, ଅଫିସର ରାଉତ, କଳିଙ୍ଗ ସଂଗଠନ ତଥା ମଦନଗିରି ପୂଜା କମିଟିର ସଭାପତି ବିଶ୍ୱଜିତ ବାରିକ, ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ପ୍ରସନ୍ନ କୁମାର ପରିଡ଼ା ଯୋଗଦେଇ ଉତ୍ସବକୁ ପରିଚାଳନା ଓ ସଫଳତା କରିବା ଦିଗରେ ବାୟୁଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ଡକ୍ଟର ପ୍ରକାଶ, ଅଫିସର ରାଉତ, କଳିଙ୍ଗ ସଂଗଠନ ତଥା ମଦନଗିରି ପୂଜା କମିଟିର ସଭାପତି ବିଶ୍ୱଜିତ ବାରିକ, ପ୍ରବାସ ଓଡ଼ିଆ ବିକାଶ ସମିତିର ସଭାପତି ପ୍ରସନ୍ନ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆଦିଲ୍ଲୀରୁ ଏଆର୍ ବ୍ୟବସ୍ଥାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖବର ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।